ନାହିଁ ନାହିଁର ରାସ୍ତା ଅଛି, କିଛି ବାଟ ଯଦି କହିବା କିଛି ବାଟ ଏଠି ମାଟି ରାସ୍ତା, କିଛି ବାଟ ପଥରିଆ ରାସ୍ତା, ଆଉ ମଝି ମଝିରେ କିଛି ଜାଗା ଏମିତି କଂକ୍ରିଟ୍ ହେଇଛି। ଏଇଠି ଜୀବନ ବିତେଇବା ଭାରି ଅସମ୍ଭବ, ପ୍ରବଳ ଖରା। ଯେହେତୁ କି ପାହାଡ଼ ଉପରେ ଲୋକ ରହୁଛନ୍ତି ଏବଂ କିଛି ଲୋକ ଯେଉଁ ପାହାଡ଼ର ତଳେ ରହୁଛନ୍ତି, କିଛି ଉପରେ ରହୁଛନ୍ତି। ସିନ୍ଦୁରିଆ ଗାଁ ଗୋଟେ ଜାଗାରେ ଏମାନେ ରହନ୍ତିନି, ଏମାନେ ଭାଗ ଭାଗ ହୋଇକି ରହନ୍ତି ଆଉ ସମସ୍ତେ ନିତିଦିନର କାମ କରିବା ପାଇଁ ଏଇ ରାସ୍ତାରେ ଯାଆନ୍ତି। ଯେତେବେଳେ ଗାଁକୁ ପ୍ରବେଶ କରିବେ ମାଟି ରାସ୍ତା, ତାପରେ ପଥରିଆ ରାସ୍ତା, କିଛି ବାଟ ସମାନ ରାସ୍ତା ଦେଇକି ଗଲା ପରେ ଆମ ସହିତ ଏଇ ରାସ୍ତା ଯାଉଛନ୍ତି ଗାଁ ଲୋକେ ମଧ୍ୟ କଥା ହେବା। କୁଆଡ଼େ ଯାଉଛ, କୁଆଡ଼େ ମେଡ଼ିକାଲ ମେଡ଼ିକାଲ ଯାଉଛ? ମାନେ କ'ଣ ଦେହ କାହାର ଖରାପ ହେଇଛି ନା କ'ଣ? ଛୁଆଙ୍କର କ'ଣ ହେଇଛି? ଜ୍ୱର ହେଇଛନ୍ତି। ଆମ୍ବୁଲାନ୍ସ ଆସେନି ନା? ଆଶା ଦିଦି କି ତମର ଗାଁର କିଏ ଆସନ୍ତିନି ହସ୍ପିଟାଲରୁ କେହି ଭିଜିଟ କରିବାକୁ? ଆସିନେ ବି ଗାଡି ମଟର ଏରି ଆସିପାରିନି ସିନା। ହାଁ ଆସିପାରୁନି ପରା, ଗାଡ଼ି ଆସୁନି, ଗାଡ଼ି ଆସୁନି। କେଇଟିକି 10 କିଲୋମିଟର ଯାଉଛେ, ତାପରେ ଗାଡ଼ିର ଯାଉଛେ, ଅଟୋର ଯାଉଛେ। ଦିଦି ଗାଁକୁ ଆମ୍ବୁଲାନ୍ସ କେବେ ଆସେନି? ନା ନା, କେଉଁଦିନ ବି ଆସିନି। ନା କେଉଁଦିନ ବି ଆସିନି। ଏମିତି ପିଲା ଛୁଆଙ୍କୁ କେତେ ବାଟ ଏମିତି ନେଇକି ଯିବା ଏମିତି ଖରାରେ? କ'ଣ କରିବା, ଗାଡି ଗରିବ ଫରିବନି? ଆମେ ତ ଗରିବ ଲୋକ, ଆଉ ଗାଡ଼ି ଆସିପାରୁନି, କ'ଣ କରିବା? ସେରକମ ଚାଲି ଚାଲି ଯାଉଛି। ଇଏ ଯେଉଁ ଗାଁଟା କେତେ ଲମ୍ବା ଅଛି? ବହୁତ ଭିତରେ ଅଛି, ପାହାଡ଼ ଭିତରେ ଘର ଅଛି। ବଡ଼ ଲୋକ ଗୁଡ଼ା ବେଶୀ ସିରିୟସ୍ ହେଇଗଲେ ଖଟର ବହିକି ନେଇକି ଯାଆନ୍ତି। କେଉଁ ହସ୍ପିଟାଲ ନେଇକି ଯାଉଛ? ନୀଳଗିରି। ନୀଳଗିରି ଏଠୁ ତ ନୀଳଗିରି 4-5 କିଲୋମିଟର। କେମିତି କ'ଣ କରୁଛ? 5-6 କିଲୋମିଟର ଚାଲି ଚାଲି ଯାଉଛ? ଚାଲିକି ଯାଉଛେ, ସେ ପୁଡ଼ା ସୁଟ ପହଞ୍ଚିଲା ବେଳକୁ ସେଇଠି ଗାଡ଼ି ଅଟୋ ଧରିଛୁ ଯାଉଛେ। ଏମିତି ଛୋଟ ଛୋଟ ଛୁଆଙ୍କୁ ଏମିତି ଖରାରେ, ଏତେ ଖରା ହେଉଛି, ଏମିତି ନେଇକି ଯାଉଛ? ଯେତେବେଳେ ଆମେ ଆପଣ ଯାଆନ୍ତୁ ହସ୍ପିଟାଲ, ଇଏ ଦେଖୁଥିଲେ ମାନେ ଗାଁର ଲୋକେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ଏମିତି ପାଦଚଲା ରାସ୍ତାରେ ଯାଉଛନ୍ତି, ଛୋଟ ଛୋଟ ଛୁଆ କୁହନ୍ତୁ ବା ବଡ଼ ଲୋକ କୁହନ୍ତୁ, ଏ ଗାଁରେ ଯାହାର ବି ଦେହ ଖରାପ ହୁଏ ସେମାନଙ୍କ ପାଖକୁ ଆମ୍ବୁଲାନ୍ସ ଆସେନି କି ହସ୍ପିଟାଲର ଟିମ୍ ଯେଉଁମାନେ ଅଛନ୍ତି ସେମାନେ ଭିଜିଟ୍ ପାଇଁ ଆସନ୍ତିନି। ଏମାନେ ଏମିତି ରାସ୍ତା ଦେଇକି ଯାଆନ୍ତି, ଏଇ ଏଇ ରାସ୍ତାରେ ଯିବା ଆସିବା କରନ୍ତି। କି ଯଦି କହିବା ଚାରିଚକିଆ ଯାନ, ଏ ରାସ୍ତାରେ ଯିବା ଭାରି ଅସମ୍ଭବ, ବିଲକୁଲ ବି ଯାଇପାରିବନି ଚାରିଚକିଆ ଯାନ। ଦୁଇଚକିଆ ଯାନ ଯଦି କଥା କହିବା, କିଛି କିଛି ବାଟ ଯାଉଛି ପୁଣି ରହିଯାଉଛି ପଥରିଆ ରାସ୍ତା, ସିମେଣ୍ଟ ରାସ୍ତା, ଆଉ କିଛି କିଛି ବାଟ ପୁଣି ଖାଲ ରାସ୍ତା। ଆମେ ଏମିତି ଗାଁ ଭିତରକୁ ଯିବା, ଚାଲି ଚାଲି ଯିବା, ଏଠୁ ପାଖାପାଖି ଆହୁରି 2-3 କିଲୋମିଟର ଅଛି।